କିନ୍ତୁ ସେମାନେ ଭାବୁଛନ୍ତି ଏ ମୋର ଶତ୍ରୁ ସିଏ ମୋର ଶତ୍ରୁ ଏବଂ ସେମାନେ କ'ଣ ପରସ୍ପର ହେଇକି କ୍ଷତି ହେଉଛି ଆମ ସହରର ଆମ ଦେଶର ଯେଉଁଦିନ এই কথাটি ସମସ୍ତେ ବୁଝିପାରିବେ ଏକ ଭାରତ ମାଆର ସନ୍ତାନ ଏବଂ ଭାରତ ମାଆର ଅସ୍ମିତା ପାଇଁ ଭାରତ ମାଆର ଗୌରବ ପାଇଁ ଭାରତ ମାଆର ସାର୍ବଭୌମତା ପାଇଁ ଆମେ ଏକଜୁଟ ଯେଉଁଦିନ ହେଇଯିବା ସେଇଦିନ ଆମେ ଗର୍ବରେ କହିପାରିବା ଆମେ ହିନ୍ଦୁ ଓ ମୁସଲମାନ ଓ ଖ୍ରୀଷ୍ଟିଆନ ଇଏ ସବୁ କହିପାରିବା କାହିଁକି ସମସ୍ତେ ଆମେ ଭାରତ ମାଆର ସନ୍ତାନ ଆମେ ଭାରତ ମାଆର ସନ୍ତାନ ବୋଲି ଯେଉଁଦିନ ସମସ୍ତେ ବନ୍ଦେ ମାତରମ୍ କିଏ ଆବାଜ କରୁଛି କିଏ ଯେଉଁଦିନ ସମସ୍ତେ ସେ ବନ୍ଦେ ମାତରମ୍ ଏକ ସ୍ୱରରେ ଗାନ କରିବେ ଭାରତ ମାଆର ଜୟ ଗାନ ଯାହାର ମୁକ୍ତ କଣ୍ଠରେ ଯେଉଁଦିନ ସବୁ ସେ ହିନ୍ଦୁ ହଉ ବା ମୁସଲମାନ ହଉ ଖ୍ରୀଷ୍ଟିଆନ ଯେଉଁଦିନ ଗାଇବେ ସେଇଦିନ ଆଉ ବିଭୂଷିବା ଏଇ ନିର୍ବାଚନ ହେବ ନାହିଁ ତାର ବିଭୂଷିବାକୁ ଆମେ ଆଉ ଦେଖିବା। ଧନ୍ୟବାଦ ଭାଇନା। ଆଉ ଜଣେ ମାତ୍ର ବକ୍ତା ଅଛନ୍ତି ତାପରେ ରୂପ ଭାଇଙ୍କର ବକ୍ତବ୍ୟ ତାପରେ ପରିଶେଷରେ ଆମର ବିନାୟକ ଆଚାର୍ଯ୍ୟ ଧନ୍ୟବାଦ ଜ୍ଞାପନ କରିବେ। ଆମ ଗହଣରେ ଅଛନ୍ତି ଶ୍ରୀ ବଞ୍ଚିତ ସତ୍ମଲ ମହୋଦୟ ଯିଏକି ଉତ୍ପାଳ ଯୁବ ନିର୍ମାଣ ଯୋଜନାର ଜଣେ ସୁରକ୍ଷା ଗାୟତ୍ରୀ ଯଜ୍ଞ କରିକିରି ଯେଉଁ ବାତାବରଣ ସୃଷ୍ଟି କରିଛନ୍ତି ତାଙ୍କ ପାଖରେ ଆମେ ଏମିତି ଅନେକ ଆପଣମାନଙ୍କ ଭଳି ବ୍ୟକ୍ତି ବିଶେଷ ଆମକୁ ଏମିତି ମାର୍ଗଦର୍ଶନ ଦେଇଆସୁଛନ୍ତି ଯାହା ଫଳରେ ଆଜି ଆମେ ଜଣେ ବିଧାୟକ